ବିଶେଷ ଘୋଷଣା ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ନଭେମ୍ବର 8, 9 ଓ 10 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବ। ଏଣୁ ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଅଛି କି କେହି ଘରୁ ବାହାରକୁ ବାହାରିବେ ନାହିଁ। ଆବଶ୍ୟକ ହେଲେ ଆପଣମାନେ କଞ୍ଚା ଘରେ ନ ରହି ନିକଟସ୍ଥ ପକ୍କା ଘରେ ବାସ୍ତ ଆଶ୍ରୟସ୍ଥଳୀ ଅଙ୍ଗନବାଡ଼ି ଘର ଓ ସ୍କୁଲ ଘରକୁ ଆସି ଆଶ୍ରୟ ନେଇପାରିବେ। ଆପଣମାନେ ଏଥିରେ କେହି ଭୟଭୀତ ହେବେ ନାହିଁ, କାରଣ ପ୍ରଶାସନ ଏଥିପ୍ରତି ସଜାଗ ରହିଛି। ସାମଞ୍ଜ ଅଶାନ୍ତ ରହିବ, ଏଣୁ ମତ୍ସ୍ୟଜୀବୀମାନେ ଭାଇମାନେ ସମୁଦ୍ର ଭିତରକୁ ନଯିବା ପାଇଁ ନିର୍ଦ୍ଦେଶ ଦିଆ।